ସ୍ୱର୍ଗକୁ ସିଢ଼ି ବିଷୟରେ ଆମେ କେବଳ ଆଇମା କାହାଣୀରେ ଶୁଣିଛନ୍ତି। ହେଲେ ସେହି ସିଢ଼ି କେଉଁ ସ୍ଥାନରେ ଅଛି, ତାହା କାହାକୁ ଜଣା ନାହିଁ। ଏହିସବୁ ଭାବନା ଭିତରୁ ଆପଣଙ୍କୁ ବାହାର କରିବା ପାଇଁ ମୁଁ ଆପଣଙ୍କୁ ଏମିତି ଏକ ସ୍ଥାନ ବିଷୟରେ କହିବି, ଯେଉଁଠାରେ ଆପଣ ସ୍ୱର୍ଗକୁ ଅନୁଭବ କରିପାରିବେ। ମାତ୍ର 999 ସିଢ଼ି ପାର କରି ଆପଣ ସ୍ୱର୍ଗରେ ପାଦ ରଖିପାରିବେ। ଜମିରୁ 5000 ଫୁଟ ଉଚ୍ଚତାରେ ରହିଛି ଏହି ସିଢ଼ି। ଏହି ସ୍ଥାନ ଆଉ କେଉଁଠି ନୁହଁ, ବରଂ ଚୀନର ତିଆନରେ ଥିବା ଏକ ପାହାଡ଼ ଉପରେ ରହିଛି। ଏହାକୁ ଦୁନିଆର ସବୁଠାରୁ ଉଚ୍ଚତମ ଗୁମ୍ଫା ମଧ୍ୟ କୁହାଯାଏ। ଅଧିକ ଉଚ୍ଚରେ ରହିଥିବାରୁ ଆପଣଙ୍କୁ ସେଠାରେ କେବଳ ବାଦଲ ହିଁ ଦେଖାଯିବ, ଯାହାକୁ ଦେଖି ଆପଣଙ୍କୁ ଲାଗିବ ଏହି ସ୍ଥାନ ପ୍ରକୃତରେ ସ୍ୱର୍ଗ। କିମ୍ବଦନ୍ତ କୁହାଯାଏ ଯେ 253 ଶତାବ୍ଦୀରେ ପାହାଡ଼ରେ କିଛି ଅଂଶ ଭାଙ୍ଗି ଯାଇଥିଲା। ସେତେବେଳେ ଏହି ଗୁମ୍ଫା ଅଛି ବୋଲି ଲୋକ ଜାଣିବାକୁ ପାଇଲେ। ଏହାର ଲମ୍ବା 196 ଫୁଟ, 431 ଫୁଟର ଉଚ୍ଚତା ଏବଂ 187 ଫୁଟ ଚଉଡ଼ା ହେଉଛି ଏହି ଗୁମ୍ଫା। ଏହି ଗୁମ୍ଫା ଲୋକଙ୍କ ପରିଚୟ ସେବେଠାରୁ ପାଇଲା, ଯେବେଠାରୁ ତିଆନମେନ୍ ପାଖରେ ଗୋଟିଏ ଝରଣା ଦେଖାଗଲା, ଯାହାକି ଗୋଟିଏ ଦିନରେ କେବଳ 15 ମିନିଟ୍ ପାଇଁ ଦେଖାଯାଉଥିଲା ଏବଂ ଏହାପରେ ବନ୍ଦ ହୋଇଯାଉଥିଲା। ଝରଣା କେଉଁଆଡ଼ୁ ଲୁଚି ଯାଉଥିଲା, ତାହା ଆଜି ଯାଏଁ କେହି ଜାଣିପାରି ନାହାନ୍ତି। ଏବେ କିନ୍ତୁ ଏହି ଝରଣା ଆଉ ଦେଖାଯାଉ ନାହିଁ। ଏହି ସ୍ଥାନରେ ଗୋଟିଏ ବୌଦ୍ଧ ମଠ ମଧ୍ୟ ରହିଛି। ଏହି ମଠକୁ ଲୋକମାନେ ଶାନ୍ତି ଓ ଧ୍ୟାନ କରିବା ପାଇଁ ଆସିଥାନ୍ତି। ତିଆନମେନ୍ ପର୍ବତର ସବୁଠାରୁ ଅଧିକ ରୋଚକ କଥା ଏହା ଯେ ଏଠାରେ ବହୁତ ଧନର ଭଣ୍ଡାର ରହିଛି। କିନ୍ତୁ ଏହାକୁ ଖୋଜିବାକୁ ଚେଷ୍ଟା ତ ବହୁତ ଲୋକ କରିଛନ୍ତି, ପରନ୍ତୁ ଆଜି ଯାଏଁ କେହି ମଧ୍ୟ ସଫଳ ହୋଇନାହାନ୍ତି। ଏହି ପାହାଡ଼ ଉପରେ ଗୋଟିଏ ବ୍ରିଜ୍ ତିଆରି ହେଇଛି। ଏହା ଦୁନିଆର ସବୁଠାରୁ ଉଚ୍ଚତମ ବ୍ରିଜ୍ ଅଟେ। ଯଦି ଆପଣଙ୍କର ଆକାଶରେ ଚାଲିବାକୁ ଇଚ୍ଛା ଥାଏ, ତେବେ ଆପଣ ଏହି ସ୍ଥାନକୁ ଯାଇ ନିଜର ସ୍ୱପ୍ନ ପୂରା କରିପାରିବେ। ଏହି ବ୍ରିଜ୍ର ରାସ୍ତା ଟ୍ରାନ୍ସପାରେଣ୍ଟ କାଚରେ ତିଆରି ହେଇଛି। ଏହି ବ୍ରିଜ୍ରେ ଚାଲିଲେ ଯେମିତି ଆକାଶରେ ଚାଲୁଛନ୍ତି, ସେପରି ଲାଗିବ। ଏହି କାଚର ଚଉଡ଼ା ହେଉଛି 3 ଫୁଟ। କାଚରେ ଏହି ବ୍ରିଜ୍ 1430 ମିଟର ଉଚ୍ଚତାରେ ତିଆରି କରାଯାଇଛି। ଏହି ବ୍ରିଜ୍କୁ ସ୍କାଏ ୱାକ୍ ମଧ୍ୟ କୁହାଯାଏ। ଏହି ରାସ୍ତା ଯେତିକି ରୋମାଞ୍ଚକ, ସେତିକି ଭୟଙ୍କର ମଧ୍ୟ। ଯେଉଁମାନେ ହୃଦୟରୁ ଟିକେ ନରମ, ସେମାନଙ୍କୁ ଏହି ସ୍ଥାନରେ ଚାଲିବା ମନା, କାରଣ କାଚରେ ଏହି ବ୍ରିଜ୍ ଭାରି ଭୟଙ୍କର। ଦେଖିବାକୁ ଅତି ସୁନ୍ଦର, କିନ୍ତୁ ରାସ୍ତାରେ ଚାଲିଲେ ହୃଦୟର ସ୍ପନ୍ଦନ ବଢ଼ିଯାଏ। ତିଆନମେନ୍ ଅନ୍ୟ ଏକ କାରଣ ପାଇଁ ମଧ୍ୟ ପ୍ରସିଦ୍ଧ। ସେହି କାରଣଟି ହେଉଛି ଏହି ସ୍ଥାନରେ ଥିବା ଗୋଲମୋଲ ରାସ୍ତା ପାଇଁ। ପ୍ରତିବର୍ଷ କାର୍ ରେସିଂ କମ୍ପିଟିସନ୍ ଏହି ସ୍ଥାନରେ ହୋଇଥାଏ ଏବଂ ଏହି ରାସ୍ତାରେ ସବୁ ମୋଡ଼ ଅତି ଭୟଙ୍କର। କେବେ ଅସାବଧାନତା ଜୀବନ ନେଇପାରେ। ଏହି ସ୍ୱର୍ଗରେ ସିଢ଼ି ପାଖକୁ ଯିବାକୁ ଦୁଇଟି ରାସ୍ତା ରହିଛି। ଗୋଟିଏ ଏହି ଅଙ୍କାବଙ୍କା ସଡ଼କ ଦେଇ ଆପଣଙ୍କୁ ଯିବାକୁ ପଡ଼ିବ। ଅନ୍ୟଟି ହେଉଛି ରୋପୱେ। ଏହି ରୋପୱେ ମଧ୍ୟ ସବୁଠାରୁ ଲମ୍ବା। ଏହାର ଲମ୍ବା ହେଉଛି 24,459। ସବୁଠାରୁ ଲମ୍ବା we ପାଇଁ ଏହା ଗିନିସ୍ ବୁକ୍ରେ ରେକର୍ଡରେ ସ୍ଥାନ ପାଇଛି। ଏହି ରାସ୍ତାକୁ ପାର କରିସାରିବା ପରେ ଆପଣ ଯାଇ ପହଞ୍ଚି ପାରିବେ ସେହି 999 ସିଢ଼ି ପାଖରେ ଏବଂ ଏହି ସିଢ଼ି ପାରି ହେବା ପରେ ଆପଣମାନେ ସ୍ୱର୍ଗକୁ ଦେଖିପାରିବେ। ଆଶା କରୁଛୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଧନ୍ୟବାଦ।